ଚାଲନ୍ତୁ ଦେଖିନେବା ଆଜି R2 ଏକ୍ଜାମ୍ରେ ଆସୁଥିବା ଏତେ ଗୋଟେ ଚିହ୍ନ ଯାହାକି ଆପଣଙ୍କର LL ଟେଷ୍ଟ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓଟିକୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏହି ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏହି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଦେଖିନେବା କେତେ ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ବା ସିଗ୍ନାଲ୍ ଯାହା ଆପଣଙ୍କର R2 ଏକ୍ଜାମ୍ରେ LL ଏକ୍ଜାମ୍ରେ ନିହାତି ଆସିବ। ତେଣୁ ପ୍ରଥମେ ମୁଁ ଆପଣଙ୍କ ପାଇଁ ଆସିଛି ଏଇଗୁଡ଼ିଏ କେତେ ଗୁଡ଼ିଏ ଚିତ୍ର। ଚାଲନ୍ତୁ ଦେଖିବା। ପ୍ରଶ୍ନ ଏଠି ଯାତାୟାତ ଚିହ୍ନ ଏଇଟା ସବୁ ଯାତାୟାତ ଚିହ୍ନ ଦେଖି ନିଅନ୍ତୁ। ଚାଲନ୍ତୁ 1 ନମ୍ବରରେ ଦେଖିନେବା ଆପଣଙ୍କର ଏଇଭଳିଆ ଚିହ୍ନ ଥିଲେ ଆପଣଙ୍କର କ'ଣ ହେବ? ରହିଯାଅ। 2 ନମ୍ବରରେ ଏମିତି ଥିଲେ ନିଶ୍ଚିତ ଭାବେ ବାମ ପାଖକୁ ମୋଡ଼ ବଦଳାଇବ। 3 ନମ୍ବରରେ ଏଇଭଳିଆ ଚିତ୍ର ଥିଲେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। 4 ନମ୍ବରରେ ଥିଲେ ଏକ ପାର୍ଶ୍ୱରେ ଯିବା ରାସ୍ତା, ଏଇଭଳିଆ ଗୋଟିଏ ରୋ ଯାଇଛି ଆଉ ଗୋଟିଏ ରୋ କ୍ରସ୍ ମାର୍କ ଅଛି। ଏଣୁ କ'ଣ ଜାଣିପାରିବେ ଏକ ପାର୍ଶ୍ୱରେ ଯିବାର ରାସ୍ତା ଅଟେ। ତାପରେ ଦେଖନ୍ତୁ ଏଇଠି ମନେ ରଖନ୍ତୁ, କହିବାକୁ ଯାଉଛି ଏଇଭଳିଆ ଯେଉଁ କ୍ରସ୍ ଚିହ୍ନ ଅଛି ଦେଖନ୍ତୁ, ମୋ ମାଉସର ପଏଣ୍ଟକୁ ଦେଖନ୍ତୁ, ଏଇଟା ଅଛି କ୍ରସ୍, ଏଇଠି ଗୋଟେ କ୍ରସ୍, ଏଇଟା ଗୋଟେ କ୍ରସ୍, ଏଇଟା ଏଇଭଳିଆ ଯଦି ଥିବ ହେଲେ ଆପଣ ନିଶ୍ଚିତ ଜାଣିଯିବେ ଏଇଟା ନିଷେଧ ବୋଲି, ବୁଝିଲା। 5 ନମ୍ବରରେ ଦେଖନ୍ତୁ ୟୁ ମୋଡ଼ ନେବା ନିଷେଧ, ଏଇଭଳିଆ କ୍ରସ୍ ମାର୍କ ଅଛି। 6 ନମ୍ବରରେ ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା, ଯେଉଁ ରାସ୍ତାରେ ପଟା ପଟା ଦାଗ ଥାଏ ସେଇଟା ଜେବ୍ରା ଲାଇନ୍ କହନ୍ତି। 7ମରେ ଦେଖନ୍ତୁ ଦକ୍ଷିଣ ମୋଡ଼ ନେବା ନିଷେଧ। 8ମରେ ଦେଖନ୍ତୁ ଏଇଭଳିଆ ଚିତ୍ର ଥିଲେ ହର୍ନ ବଜାଇବା ନିଷେଧ। ଯେତେ ସବୁ ଚିତ୍ର ଥିବ ମଝିରେ କ୍ରସ୍ ମାର୍କ ଥିଲେ ସେଇଟା ଜାଣିଯିବେ ଯେ ସେଇଟା ହେଇଯିବ ଆପଣ ନିଷେଧ, ମନେ ରଖିଥିବେ। ଏଇଭଳିଆ ଏଇଟା ଦେଖନ୍ତୁ ବ୍ରିଜ୍, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଏଇଟା ଦେଖନ୍ତୁ 10 ନମ୍ବରରେ ବେଡ୍ ଅଛି, ପ୍ଲସ୍ ସାଇନ୍ ଅଛି, ତେଣୁ ଜାଣିଯିବେ ଏଇଟା ଚିକିତ୍ସାଳୟ ବା ହସ୍ପିଟାଲ। ଏଇଟା ଦେଖନ୍ତୁ 12 ନମ୍ବରରେ ଗୋଟେ ବେଡ୍ ଅଛି, ଏଇଟା ବିଶ୍ରାମ ନେବାର ସ୍ଥାନ। ପାର୍ଥକ୍ୟ ଜାଣି ନିଅନ୍ତୁ, ଏଇ ଦୁଇଟିରେ ପଡ଼ିପାରେ, କାରଣ ମୋର ପଡ଼ିଥିଲା ଏଇ 10 ନମ୍ବରଟା ଚିକିତ୍ସାଳୟ ଏବଂ ମୋ ସାଙ୍ଗର ପଡ଼ିଥିଲା 12 ନମ୍ବର ବିଶ୍ରାମ ନେବାର ସ୍ଥାନ। ସେ କନଫ୍ୟୁଜ୍ ହୋଇକରି ଚିକିତ୍ସାଳୟ ଦେଇଦେଇଥିଲା। ତେଣୁକରି ଆପଣମାନେ ବି କେୟାରଫୁଲ୍ ହୋଇକି ଯାଆନ୍ତୁ, ଦେଖି ନିଅନ୍ତୁ ଏବଂ ବୁଝିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ। 11 ନମ୍ବରରେ ପ୍ରାଥମିକ ଚିକିତ୍ସା, ପ୍ଲସ୍ ସାଇନ୍ ଥିଲେ ଜାଣିବେ ପ୍ରାଥମିକ ଚିକିତ୍ସା। ତାପରେ 13 ନମ୍ବର ଦେଖନ୍ତୁ, 13 ନମ୍ବରରେ ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଏଇଟା ଯେତେବେଳେ ବ୍ଲାକ୍ ଲାଇନ୍ ଥିବ ସେଇଟା ହେଇଯିବ ଆପଣଙ୍କର ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଆଉ ଗୋଟେ ରେଡ୍ ଆସିବ ସେଇଟା ହେଇଯିବ ଆପଣଙ୍କର, ଦେଖିନେବା ଆଗରେ ଅଛି ମୁଁ କହିବି 13 ନମ୍ବର ଏବଂ ସେଇଟା ଆସିଲେ କହିବି। ଏଇଟା ମନେ ରଖନ୍ତୁ, ଏଇଭଳିଆ ଥିଲେ ଆପଣଙ୍କର ହେଇଯିବ ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ତାପରେ ଏଇଟା ଦେଖନ୍ତୁ 14 ନମ୍ବର, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଉପରେ ଦେଖନ୍ତୁ ଏଇଟା ଉପରେ ସରୁ ହେଇକରି ଅଛି, ତେଣୁ ସଂକୀର୍ଣ୍ଣ ରାସ୍ତା ଅଛି ଆଗରେ। ଏଇଠି ଦେଖନ୍ତୁ 15 ନମ୍ବରରେ ଏଇଠି ଆପଣଙ୍କର ଇଞ୍ଜିନ୍ ଅଛି ଉପରେ, ତେଣୁ ଏଇଟା ଜାଣିଯିବେ ଜଗୁଆଲି ବିହୀନ ଲେଭଲ୍ କ୍ରସିଂ। ଏବଂ ଯେତେବେଳେ ଏଇଟା ରେଳ ଧାରଣା ଥିବ ସେତେବେଳେ ଆପଣ ଜାଣିବେ ଜଗୁଆଲି ଲେଭଲ୍ କ୍ରସିଂ, ସେଇଟା ନେକ୍ସଟ ଅଛି ମୁଁ କହିବି ସେଇ ସମୟରେ। 16 ନମ୍ବରରେ ଦେଖନ୍ତୁ ଗୋଟେ ରାସ୍ତା ଯାଇଛି ଏଇପଟେ, ତାପରେ ଏଇଠି କ୍ରସ୍ ମାର୍କ ଅଛି, ଏହାର ଅର୍ଥ ହେଉଛି ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ତାପରେ 17ରେ ଦେଖନ୍ତୁ ଏଇଟା ହେଇଯିବ ଆପଣଙ୍କର ଛକି ରାସ୍ତା। 18ରେ ହେଇଯିବ ଆପଣଙ୍କର ପ୍ରବେଶ ନିଷେଧ। 19ରେ ଦେଖନ୍ତୁ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ, ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି। 20ରେ ଦେଖନ୍ତୁ ହର୍ନ ବଜାଇବା ବାଧ୍ୟତାମୂଳକ, ଯଦି ଏଠି କ୍ରସ୍ ମାର୍କ ନାହିଁ ଏଠି ବି କ୍ରସ୍ ମାର୍କ ନାହିଁ। 21ରେ ତେବେ ଜାଣିଯିବେ ଆପଣଙ୍କର ହର୍ନ ବଜାଇବା ନିଷେଧ ହେବା ବାଧ୍ୟତାମୂଳକ, ଏସବୁ ବାଧ୍ୟତାମୂଳକ ଏଠି ଲେଖା ଅଛି ଲାଷ୍ଟରେ ଦେଖନ୍ତୁ। ଏଇଟା 20 ନମ୍ବର 21 ନମ୍ବର ବାଧ୍ୟତାମୂଳକ, ଯେତେବେଳେ ଏଇଭଳିଆ କ୍ରସ୍ ଲାଇନ୍ ଥିବ ସେତେବେଳେ ନିଷେଧ ଜାଣିଯିବେ। ମୁଁ କହୁଥିଲି ଆପଣଙ୍କର ଏଠି ଗୋଟେ ରେଡ୍ ସାଇନ୍ ଅଛି ଏବଂ ଆପଣଙ୍କ ମଝିରେ କ୍ରସ୍ ଅଛି, ସେଇଟା ଗାଡ଼ି ରଖିବା ନିଷେଧ 22 ନମ୍ବର। ଏବଂ ଆପଣଙ୍କୁ କହୁଥିଲି 13 ନମ୍ବର ଦେଖନ୍ତୁ ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଏଇଠି ବ୍ଲାକ୍ ଅଛି, ସେଇଟା ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ ବ୍ଲାକ୍ଟା, ଏବଂ ରେଡ୍ ଯେତେବେଳେ ହେଇଯିବ ସେତେବେଳେ ଆପଣଙ୍କର ଗାଡ଼ି ରଖିବା ନିଷେଧ, ନୋ ପାର୍କିଂ ଯେଉଁଟାକି। ତାପରେ 23 ନମ୍ବରରେ ଏପଟେ ଗୋଟେ ଲାଇନ୍ ଯାଇଛି, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା, ଏଇଟା ଏବଂ ଏଇଟା ସେମ୍ ଜିନିଷ, ଏକ ପାର୍ଶ୍ୱରେ ଯିବାର ରାସ୍ତା, ସେଟା ଲେଫ୍ଟ ଥିଲା, ଏଇଟା ରାଇଟ୍ ଅଛି। ଦେଖନ୍ତୁ ଗୋଟିଏ ପାର୍ଶ୍ୱରେ ଯିବା ରାସ୍ତା 23।
और 24 देखो छकी अच्छी छकी जमी मोटरयान प्रवेश निषेध गाड़ी मोटर दिखाई तेणुक मोटरयान निषेध हे 25 देखो ट्रक मानक निषेध आप बस भावे ना ट्रक मानक निषेध जिते बड़े एग्जाम देवाक जी आपड़ से ऑप्शन थी ट्रक बस एवं भारी यान तेणु आप मन रख ट्रक मो सांग ये फेल होगा ये गोटे नंबर भूल तापर 26 देखो 26 गाय बलद गाड़ी निषेध बलद गाड़ी निषेध ये देखो पदयात्री मानक निषेध ये बाम पार्श्व को मोड़ ना निषेध 29 गाड़ी को घंटा को प्रति 50 किलोमीटर वेग को अधिका वेगर चलाऊ ना यहाँ देखूँ मुझे एग्जाम देवाक जाइए से मोर यहाँ पड़ा 30 नंबरटा 2M अर्थात 2 मीटर रु अधिक प्रस्थ थी गाड़ी प्रवेश निषेध मुझे लिखी पास हो तेणुक मुझे ये भिडियोटा नहीं आसी जहाँ आपण हेल्पफुल हो पारे आपण मैंने समस्ते ये LL टेस्ट क्वालिफाई करेंगे तेणुक मुझे भिडियोटी तैयारी कर देसी तापर देखु 31 3.5 मीटर रसार रु अधिक उच्चता विशिष्ट होन जान केवल प्रवेश कर गोटा उच्चता कहुई एवं 30 नंबरटा अधिक प्रस्थ थिबा 2 मीटर रु अधिक प्रस्थ थिबा गाड़ी प्रवेश निषेध मन रखते यहाँ उच्चता एवं यहाँ प्रस्थ डिफरेन्स बुझे सबले तापर देखो 32 रही कि ठिया करना ये गोटे क्रॉस एपटे क्रॉस छकी चिन्ह जोटे रेड लाइन से रही कि ठिया करना 33 केवल आग को जाओ ये आग रास्ता अच्छे तेणु आग को जाओ यहाँ ये थे आग को जीव एवं लेफ्ट साइड को जीव अर्थात आग को जीवा और बाम को मोड़ ना बाध्यतामूलक यह हूँ रास्तार बाम पार्श्व निश्चित भाव जाओ तापर यहाँ दक्षिण हाथ आड़ को बंकाई जाओ दक्षिण हाथ आड़ को बंकाई जाओ राइट साइड जीवा से कह ना दक्षिण आड़ को यहाँ मन रखिए से यहाँ बाम पार्श्व को चक्राकार हो यहाँ चक्राकार कहे ना केवल लेफ्ट साइड थी बाम पार्श्व चक्राकार हो जाए तापर 38 देखो दक्षिण को सरू गली बक्राकार रास्ता अच्छी एवं 39 रे सामान्य तल को आस मो क्षेत्र में 39 पड़ता किंतु मु 38 को मन करी से भाया करदी तेणु भूल गला से नंबरटा देखु डिफरेन्स कौन अच्छे यहाँ राइट को एरो अच्छी यहाँ लेफ्ट को एरो अच्छी तेणु राइट को एरो थी आप जानीजे दक्षिण को सरू गली बक्राकार रास्ता अच्छी राइट को जिते थोड़ा सामान्य तल को आस तापर यहाँ देखु बाम पटे पछ को गाड़ी चलना बाम पटे पछ को गाड़ी चलना तापर 41 40 थी अक्षदंड एक्सेलरेशन सीमा 42 दक्षिण पार्श्व रास्ता 33T सम्मुख मुख्य रास्ता बुली करी जाओ विपदपूर्ण गर्त 45 देखो मुझे कहती आप इंजिन थी जोगली विहीन लेवल क्रॉसिंग ये केवल रेल धारणा जोगली थिबा लेवल क्रॉसिंग तापर वाई जिते भी यहाँ देखो 47 आम पटे वाई इंटरसेक्शन 48 दक्षिण पट को वाई इंटरसेक्शन जिते सब वाई अच्छी सब वाई इंटरसेक्शन करेंगे गोटा बाम थो एपटे देखु बाम अच्छे तेणुक बाम पट वाई इंटरसेक्शन डाण पटे डाण पट वाई इंटरसेक्शन तापर 49 वाई इंटरसेक्शन तापर 50 देखो निश्चित भाव आग को जीव दक्षिण को मोड़ नेब यहाँ देखु खसड़ा रास्ता हल्का गाड़ी रास्ता यहाँ गोटे मोर थिला मु राइट करी 52 तापर यहाँ देखो साइकेल अतिक्रम करवा रास्ता 54 रास्तार गोरु गाई बा जीवजंतु थी संभावना एटा 55 आगरे विद्यालय अच्छी 56 लोक मैंने कार्यरत 57 पहाड़ खसुची 58 नियमित नौ चलन व्यवस्था अच्छी यहीटा देखु 59 जदि आपंकर क्षेत्र पड़ो ये जो गाड़ी थी ये पछपटे देखु नंबर प्लेट जो रहे से एरिया यहाँ देखो मो माउस जो रखी यहाँ थे यहाँ ऊपर को चढ़ुची ऊपर को तीख रास्ता आरोहण यहाँ तल को तीख रास्ता आरोहण कन्फ्यूज हे ना एका देखा जाउछि किंतु कोटा केमिति देखिबे ठीक अच्छे बुझीगले नेक्स्ट देखु 61
ଆଗରେ ରାସ୍ତା ପ୍ରଶସ୍ତ, 62 ମଝି ଅଂଶ ଖାଲି ଅଛି, 63 ହମ୍ସ ବା ରାସ୍ତା ଖରାପ, 64 ଆଗରେ ପ୍ରତିବନ୍ଧକ ଅଛି। ଦେଖନ୍ତୁ 65 ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ଏଇଟା ଟି, ଆଗରେ ଠିକ୍ ରାସ୍ତା ଅଛି। ସେ ଆଗରେ ଗୋଟେ ଦିଆହେଇଥିଲା ଆପଣଙ୍କର ଟି, ସେଇଟା ବ୍ଲାକ୍ ଥିଲା, ସେଇଟା ସାମ୍ନାରେ ମୁଖ୍ୟ ରାସ୍ତା ଅଛି। ଏଇଟା ଦେଖନ୍ତୁ ଆଗରେ ଠିକ୍ ରାସ୍ତା ଅଛି, ରେଡ୍ ଲାଇନ୍, ରେଡ୍ ଏରିଆଟା ଯେଉଁଟା ଅଛି। ପାର୍କିଂରୁ ଗୋଟେ ସେମିତି ପଡ଼େ ଆପଣଙ୍କର ପି ଯେତେ ଦେଖାଥିବ ସେଇଟା ପାର୍କିଂ। ଏଇଟା ଉଭୟ ପଟେ ଏରୋ ଅଛି, ଅର୍ଥାତ୍ ଉଭୟ ପାର୍ଶ୍ୱରେ ଯାନ ରଖାଯିବ, ଉଭୟ ପାଖରେ ପାର୍କିଂ କରାଯିବ। ପାର୍କିଂ କେବଳ ବାଇକ୍ ଅଛି, ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ, ଏଇଟା ବାଇକ୍। ତାପରେ ଏଠି ଯେହେତୁ ଟ୍ୟାକ୍ସି ଅଛି, এটা কেবল ট্যাক্সি ରଖିବା ସ୍ଥାନ, ଏଇଟା ଅଟୋ ଅଛି, ଅଟୋ ରିକ୍ସା ରଖିବା ସ୍ଥାନ। ପାର୍କିଂରୁ ଗୋଟିଏ ନିଶ୍ଚିତ ପଡ଼େ। ତାପରେ ଦେଖନ୍ତୁ ଏଇଟା ଏକ ସ୍ତରରେ ଆପଣଙ୍କର କେବଳ ହାତ ଦେଖାଉଛି, ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରୁଛି, ବୁଝିଗଲେ। ତାପରେ ଏଇଟା ଦେଖନ୍ତୁ, ଆପଣ ଯଦି ଆମର ଇଣ୍ଡିଆରେ ତ ରାଇଟ୍ ସାଇଡ଼୍ରେ ଲୋକମାନେ ଡ୍ରାଇଭ୍ କରନ୍ତି, ତେଣୁ ଏଇଟା ଉପରକୁ ତଳକୁ ରାଉଣ୍ଡ କରୁଛି, ତା ଅର୍ଥ ଲେଫ୍ଟ ସାଇଡ଼୍କୁ ଯିବ, ଲେଫ୍ଟ ସାଇଡ଼୍କୁ ଯିବ, ବାମ ମୋଡ଼ ନେବାର ଇଚ୍ଛା, ବୁଝିଗଲେ। ତାପରେ ତେସ୍ତୋର ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା, ତଳକୁ ଯଦି ହାତ ରଖିବ ଏବଂ ଉପର ତଳ କରିବ, ଦେଖନ୍ତୁ ଏରୋ ଯେଉଁ ଅଛି, ଉପର ତଳ କରିବ ଏବଂ ପାପୁଲିକୁ ତଳକୁ କରିଥିବ ଏବଂ ଉପର ତଳ କରିବ, ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା ଅଛି। ଏବଂ 74ରେ ଯେମିତି ଟ୍ରାଫିକ୍ ପୋଲିସ ମାନେ ହାତ ଟେକନ୍ତି, ସେଭଳିଆ କଲେ ଆପଣ ଜାଣିଯିବେ ଗାଡ଼ି ଅଟକାଇବାକୁ ସୂଚାଇଥାଏ। ତାପରେ ଦେଖନ୍ତୁ 75ରେ ଆପଣଙ୍କର ଗାଡ଼ିଟିକୁ ପଛପଟରୁ ଅଟକିବାକୁ ଅନୁରୋଧ କରାଯାଉଛି। ତାପରେ 76ରେ ଦେଖନ୍ତୁ ଆଗ ଏବଂ ପଛରୁ ଆସୁଥିବା ଗାଡ଼ିଗୁଡ଼ିକୁ ରୋକିବା ପାଇଁ ଅନୁରୋଧ କରାଯାଉଛି। ତାପରେ 77 ଆଗରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ଅନୁରୋଧ କରାଯାଉଛି। ଠିକ୍ ଅଛି, ଦେଖନ୍ତୁ ଏତିକି ଚିତ୍ର ଆପଣ ପଢ଼ିକି ଯାଆନ୍ତୁ। ମୁଁ ଏହାର ନେକ୍ସଟ ଭିଡ଼ିଓ ପାର୍ଟ 2 ତିଆରି କରିଦେବି, ଯେଉଁଥିରେ ଆପଣ ମାନଙ୍କୁ ପାଇଁ କେବଳ ପ୍ରଶ୍ନ ଥିବ ଏବଂ ଅପସନ୍ ଥିବ, ସେଭଳିଆ ପ୍ରଶ୍ନ ଆସେ। ମନେ ରଖିବେ, ଯେତେବେଳେ LL ଟେଷ୍ଟ ଯିବେ, ଏ ଯେଉଁ ସବୁ ଚିତ୍ର ଦେଖିଲେ, ଚିତ୍ର ଦେଇଥିବ ଏବଂ 3ଟି ଅପସନ୍ ଦେଇଥିବ, ସେଭଳିଆ 5ଟି ଆପଣଙ୍କର ଚିତ୍ରରୁ ଆସେ ଏବଂ 5ଟି କେବଳ ପ୍ରଶ୍ନ ଗୁଡ଼ିକ ଆସେ। ତେଣୁକରି ମୁଁ এই ଭିଡ଼ିଓଟା ତିଆରି କରିଦେଇଛି। ମୁଁ ଯେହେତୁ ଫେସ୍ କରିଛି, ଆପଣମାନେ ବି ସେଇଭଳିଆ ଫେସ୍ କରିବାକୁ ଯାଉଛନ୍ତି, ତେଣୁ ସମସ୍ତେ ଦେଖିକି ଯାଆନ୍ତୁ ଧ୍ୟାନ ସହିତ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାର ଯଦି ପାର୍ଟ 2 ଭିଡ଼ିଓ ବି ଚାହୁଁଛନ୍ତି, ମୁଁ ତିଆରି କରିଦେବି ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଇ ହୋପ୍ ଏ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତେଣୁକରି ମୁଁ এই ভিডিওটা ତିଆରି କରିଦେଇଛି, ଆପଣମାନେ ଜାଣନ୍ତୁ।